ସାଙ୍ଗମାନେ ଆମେ ଚାଲୁ ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ। ଚାଲ ଦେଖ କି ସୁନ୍ଦର ଦେଖାଯାଉଛି ଜାଗା। ଆଗକୁ ଗଲେ ସେମିତି ଦେଖିଲ ଘର ଗୁଡ଼ାକ ଏମିତି ଟିକି ଦେଖାଯାଉଛି ଯେ ଜଣା ବି ପଡ଼ୁନି କେତେ ବର୍ଷର ଇଏ ପୁରୁଣା ଝୁଲା ପୋଲ। ଗଛ ବି ମାଡ଼ିଗଲାଣି। ଏପଟକୁ କ୍ୟାମେରା ବୁଲିକି ଅନ୍ଧାର ହେଇଗଲା ସାଙ୍ଗେ ଏଇଠୁ ଲାଇଟ୍ ଅନ୍ଧାର ହବ। ଦେଖନ୍ତୁ ଇଏ ଗୋଟେ ମ୍ୟାଜିକ୍ ଦେଖନ୍ତୁ ସାଙ୍ଗମାନେ। ଏଇ ଝୁଲା ପୋଲର ଆରମ୍ଭ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆମେ ଚାଲୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଆଉ ଟିକେ ପାହାଡ଼ ଚଢ଼ି ଯିବୁ। ଆଉ ସେ ଜାଗାର ନାଁ ହେଉଛି ଭିୟୁ ପଏଣ୍ଟ। ତାପରେ ଝୁଲା ପୋଲଟି ଗୋଟେ ଅଛି, ସେଇଟା ବି ମଧ୍ୟ ଦେଖିବୁ। ଚାଲନ୍ତୁ ଯିବା। ଏଥରକ ପାଖାପାଖି ହେଇଗଲାଣି ଆମେ ଯେଉଁ କ'ଣ ଭିୟୁ ପଏଣ୍ଟ ପାଖାପାଖି। ଦେଖ ଇଏ ଟୋଟାଲି ମାନେ ଟୋଟାଲି ସହରଟା ପୁରା ଦେଖାଯାଉଛି। ଛୋଟ ଦେଖାଯାଉଛି। ଜୁମ୍ କଲା ଖୁଣୁ ଦେଖ ବଡ଼ ଘର ଏଇ ଯେଉଁ ଝୁଲା ପୋଲ ଦେଖ, ଏଇ ଦେଖ ସେଇଠିକି ଆମେ ଯିବୁ ଫେରେ ବୁଲିବା ପାଇଁ। ମାନେ ବହୁ କାଳର ସେ ଝୁଲା ପୋଲଟା। ସେଠି ଝରଣା ଅଛି, ସବୁ ମାନେ ବଢ଼ିଆ ଜିନିଷ ଅଛି। ଭିୟୁ ବଢ଼ିଆ ଅଛି। ସେ ଜାଗା ଉପରକୁ ଯିବୁ, ଦେଖିବୁ। ତାପରେ ଆଗ ଭିୟୁ ପଏଣ୍ଟଟା ବୁଲି ସାରୁ ତାପରେ ଯିବା ସେଠିକି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାହାଡ଼ ଗଛ ସବୁ। ଲୋକମାନେ ବି ଭିୟୁ ପଏଣ୍ଟକୁ ଆସନ୍ତି, ବୁଲନ୍ତି, ମାନେ ଏମିତି ଏନ୍ଜୟ କରନ୍ତି। ଆଉ ସେପଟୁ ବି ମଧ୍ୟ ଗାଁ ଅଛି। ଏଇଠି ଠିଆ ହେଲେ ଏ ସହରଟା ଟୋଟାଲି ଦେଖାଯିବ। ଦେଖ କିଏ କେତେ ଆଡ଼ୁ ଲୋକ ଆସି ତାଙ୍କର ଭିୟୁ ପଏଣ୍ଟରେ ଆସୁଛନ୍ତି, ବୁଲିବାରେ ନିଜକୁ ଗୋଟେ ମାନେ ଖୁସି ମନାଉଛନ୍ତି। ଖୁସି ଉପଭୋଗ କରିକି ଯେଝା ବାଟରେ ଯେଝା ସମସ୍ତେ ଫେରି ଯାଉଛନ୍ତି। ଆମେ ବି ସେମିତି ଏଠି ବୁଲି ମନ ଖୁସି ହେଇଗଲେ ଆମେ ବି ଫେରିଯିବୁ। କୁଆଡ଼େ ଯିବୁ ନା ଯିବୁ ଝୁଲା ପୋଲ ଦେଖିବା ପାଇଁ। ସେଠିକି ଯିବୁ, ସେଠି ବି ମଧ୍ୟ ଯିବୁ, ତାର ଭିୟୁ ପଏଣ୍ଟଟା ଆଣିବୁ। ଚାଲ ଆମେ ବି ଫେରିଯିବା। ଆଉ ସେ ଝୁଲା ପୋଲ ଜାଗାକୁ ଯିବା। ସେଠି ଗଲାବେଳୁ ମାନେ ରାତି ଅନ୍ଧାର ହେଇଯାଇଥିବ, ସନ୍ଧ୍ୟା ବୁଡ଼ି ଯାଇଥିବ ସେଠି ପହଞ୍ଚିଲା ବେଳକୁ। ତାହେଲେ ଦେଖିବା ଯିବା ବୁଲିବା ଆଉ କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ ସେ ଜାଗା ଉପରକୁ ଯିବା। ଆମେ ପ୍ରାୟତଃ ପାଖାପାଖି ଆସି ଇଏ କରୁ। ଏ ଦୂରରୁ ଦେଖ ଝୁଲା ପୋଲ କେମିତି ଦେଖାଯାଉଛି। ଦେଖ ରେ ଭାଇ, ଝୁଲା ପୋଲ ପାଖକୁ ଆସି ପହଞ୍ଚିଗଲୁ। ଏ କ'ଣ ଗଛ ମାଡ଼ି ଯାଇଛି ପୋଲରେ। ମାନେ କେଉଁ କାଳର କେତେ ବର୍ଷର ପୁରୁଣା ଏ ଝୁଲା ପୋଲ। ଏଥିରେ ଲୋକ ଯିବା ଆସିବା କରୁନାହାନ୍ତି, ଯାହାଫଳରେ କି ଗଛ ଲଟା ଫଟା ହେଇଗଲାଣି। ଏଥିରେ ଯିଏ ସେପଟେ ଯାଉଛି ଚାଲିକି ବୋଧେ ଯିବା ଆସିବା କରୁଛନ୍ତି। ଆଉ ଚାଲ ଆମେ ବି ଯିବା ସେପଟେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ଝୁଲା ପୋଲ ଦେଖିବା ଝୁଲୁଛି ନା ନାହିଁ ଦେଖିବା। ଆଉ ଭାଇ ଏଠି କ'ଣ ଏମିତି ଚଢ଼ିକି ଆସୁଛନ୍ତି ବା। ଏପଟେ ଚଢ଼ୁଛନ୍ତି, ସେପଟେ ଓହ୍ଲାଉଛନ୍ତି, ସେପଟେ ଚଢ଼ୁଛନ୍ତି, ଏପଟକୁ ଓହ୍ଲାଉଛନ୍ତି। ଗେଟ୍ ପଡ଼ିଯାଇଛି ଏଇଟା ବୋଧେ। ଆଉ ନାଇଁ, ଏଇଟା ପୁରା ଜାମ୍ ହେଇକି ରହିଛି। ଏଇଟା ଜାମ୍ କ'ଣ ହୋଲ୍ଡିଂ ମାରିଦେଇଛନ୍ତି ବୋଧେ ନା କ'ଣ। ସୁନ୍ଦର ଲାଗୁଛି। ପିଲା ମୋର ତ ସାଙ୍ଗ ହେଲେଣି, ତାଙ୍କୁ ମୋବାଇଲ୍ ଦେବା, ସେ ଧରି ମୁଁ ଭିଡ଼ିଓ। କି କଷ୍ଟରେ ଭାଇ ସେ ବୁଲିବ, କେତେ ବୁଲିବ ଯେ ବହୁତ କଷ୍ଟ। ଚାଲ ବାଟ ତ ପଡ଼ିଛି ଆଉ ବୁଲିବା, ଯେତେ ମନ ଇଚ୍ଛା କରିବା ବୁଲିବା। ଆଉ କ'ଣ ଭିୟୁ ଆସୁଛି ଦେଖନ୍ତୁ। ରାୟଗଡ଼ାର ମାନେ ଗୋଟେ ନୂଆ ଝୁଲା ପୋଲ। এটা মাত্র পোলোটা চালুনি। कितने तेजस्वी लोग हैं हमारे पास, कितने शानदार विचार रखते हैं। মানে এপটে কাই লোক ଯିବା ଆସିବା କରୁନାହାନ୍ତି। ଆଉ ସେଠି ତାରରେ କ'ଣ ପୁରା ଗଛ ମାଡ଼ିଗଲାଣି।
ଦେଖ ରିଲ୍ସ ସୁଟିଂ ମାନେ ରିଲ୍ସ ଏଇ ଶୁଣ ହେ ପଳଉଛ ଇଏ ଦି ଜଣ ମୋର ସାଙ୍ଗ ଜୁଟିଗଲେ ତାଙ୍କୁ ଏଠି ପାଣି ଯାଇ ଝରଣାରେ ପଥର ଗୁଡ଼ାକ କେତେ ଚିକ୍କଣ ଦେଖାଯାଉଛି, ପରିଷ୍କାର ପୁରା ଚିକ୍କଣ କରିଦେଇଛି ପୁରା। ମାନେ ଏବେ ତ ଅଳ୍ପ ଯାଉଛି ପାଣି, ବର୍ଷା ଦିନେ ପୁରା ଏ ଝରଣା ପୁରା ବୁଡ଼ିଯିବ। କେତେ ସୁନ୍ଦର ଦେଖାଯାଉଛି କଥା ଗୋଲାପଲ ଭିଉଟା। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁନି ଗୋଲାପଲ ବହୁ, କିନ୍ତୁ ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଜାଗାକୁ ଆସିଛି। ଆଉ ସାଙ୍ଗମାନେ ଆପଣମାନେ ଏଇ ଜାଗା ଉପରକୁ ବୁଲାବୁଲି କରିବା ପାଇଁ ଆସନ୍ତୁ। କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ଦେଖିବେ ଆପଣ ନିଜେ ଦେଖିଲେ ଜାଣିପାରିବେ। ଆସନ୍ତୁ ସାଙ୍ଗମାନେ ବୁଲାବୁଲି କରି ଯାଆନ୍ତୁ ଥରେ। ଇଏ ଦୁଇ ଜଣ ହେଲେ ମୋର ନୂଆ ସାଙ୍ଗ ଦିଟା। ତମ ନାଁ କ'ଣ? ତମ ନାଁଟା କ'ଣ? ହଁ ସୁଲୋଚନା। ତମର ରିଷିତା। ଆଉ ତମେ ହେଲେ ମୋର ଦୁଇ ଜଣ ନୂଆ ସାଙ୍ଗ ହେଇଗଲ। ଖାଲି ହଁ ମାତ୍ର ହେଲା କି ସାଙ୍ଗ କରିବ ନା କରିବନି? ବାବା କ'ଣ କେତେ ଫଟୋ ଉଠଉଛ ହେ। ଚାଲ ଆରମ୍ଭକୁ ପଳେଇବା। ତ ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ବୁଡ଼ିଗଲାଣି। ଆଉ ଆରମ୍ଭକୁ ପଳେଇବା। ଏପଟେ ଦେଖ, ଏପଟେ ଯେଉଁ ଝରଣା, ମୁଁ ତ ଶୁଣିଛି କ'ଣ ଫିଲ୍ମରେ ମୁଁ ବି ଦେଖିଛି, କୁଳୁକୁଳୁ ଆବାଜ ଆସେ ଝରଣାର। କିନ୍ତୁ କିଛି ଆବାଜ ତ ଶୁଭୁନି ଏଠି। ଅଳ୍ପ ପାଣି ବୋଧେ, ଯେଉଁ ପାଣି ଗୁଡ଼ାକ ଆସିକି ପଥରରେ ମାଡ଼ ହୁଏ ସେଇ ଆବାଜ ଆସେ ଆଉ, କିନ୍ତୁ ଆବାଜ ଆସୁନି, କିଛି ଆସୁନି। ଚାଲ ପଳେଇବା, ପ୍ରଥମକୁ ପଳେଇବା, ନହେଲେ ଡର ମାଡ଼ିବ। କେହି ରହିନାହାନ୍ତି ଲୋକମାନେ, ଆସିଥିଲେ ବୁଲାବୁଲି କରିବା ପାଇଁ, ସେ ବି ପଳେଇଲେଣି। ଆମେ ବି ଅଦିନିଆ ଆସିଛୁ ନା, ବିଷୟରେ କିଛି ଜାଣିନୁ, କେମିତି ଆମେ ଏଠି ରହିବୁ। ବାବା ଚାଲ ଏଇ ଭାଇ ତମେ ଦୁଇ ଜଣ ବସିଥାଅ, ଆମେ ଯାଉଛୁ। ଦେଖିଲା ଭୂତ ବାହାରିବ ଯେ ଭୂତ। ଚାଲ ଆମେ ଯିବା ପ୍ରଥମ ବୁଲା ଆରମ୍ଭକୁ ପଳେଇବା। ତାପରେ ସେ ଠିଆ ହେଇକି ଦେଖିବା ଆଉ କରିବା, ଭିଡ଼ିଓ କରିବା ହେଇଛି ଆଉ। ସାଙ୍ଗମାନେ ଆଉ ଭିଡ଼ିଓ ତ ଏମିତି ମୁଁ ଜାଣୁଛି, ଏମିତି ଖାଲି ଦେଖିଲେ କିଛି ମଜା ଆସିବନି, ଖାଲି ସିନେରୀ ଦେଖିବାକୁ ପଡ଼ୁଛି। ଆଉ ଆପଣ ମୋତେ ସପୋର୍ଟ କରିଥାନ୍ତୁ। ଆଗକୁ ମୁଁ ବହୁତ ଚେଷ୍ଟା କରୁଛି ମଜାଦାର ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କର ସପୋର୍ଟ ହିଁ ମୋ ପାଇଁକି ଆଶୀର୍ବାଦ। ଆପଣ ମୋତେ ସେତିକି ସପୋର୍ଟ କରୁଥାନ୍ତୁ। ମୁଁ ବି ମଧ୍ୟ ଜାଣୁଛି ଆପଣମାନେ ବି ସପୋର୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଟିକେ ଜଣାଦିଆ ଲାଗୁଛି, କମେଣ୍ଟ ମାଧ୍ୟମରେ କିଛି ଜଣାଉନାହାନ୍ତି ଭିଡ଼ିଓଟି କେମିତି ଭଲ ହେଉଛି ନା କ'ଣ ଆହୁରି କ'ଣ ହେବ, ମୋତେ ଟିକେ ଜଣାନ୍ତୁ ସାଙ୍ଗମାନେ। ପ୍ଲିଜ୍ ମୋତେ ଏତିକି ତ ଜଣାନ୍ତୁ, ଏତିକି ତ ସପୋର୍ଟ ଦିଅନ୍ତୁ। ମୁଁ ହିଁ ଆହୁରି ଆଗକୁ ମଧ୍ୟ ବହୁତ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ମଧ୍ୟ। ତ ମୁଁ ତ ଚ୍ୟାନେଲକୁ ନୂଆ ଆସିଛି, ଆଉ ସେତେ ଜିନିଷ ଜାଣିନି ଯେ କେମିତି ଭିଡ଼ିଓଟା ସୁନ୍ଦର ହେବ। ଧୀରେ ଧୀରେ ଶିଖୁଛି ମଧ୍ୟ, ଶିଖିବାକୁ ଚେଷ୍ଟା କରୁଛି। ଆଗକୁ ମଧ୍ୟ କେତେ ସୁନ୍ଦର ହେବ ଭିଡ଼ିଓ, କେମିତି କ'ଣ ହେବ ନିଶ୍ଚିନ୍ତ କରିବି। ଆଉ ମୁଁ ବି ମାନେ କଥା ଦେଉଛି ଆପଣମାନଙ୍କୁ, ନିଶ୍ଚିନ୍ତ କରିକି ମଧ୍ୟ ଦେଖେଇବି। ଆଉ ମୋତେ ସେତିକି ସପୋର୍ଟ ଦିଅନ୍ତୁ ସାଙ୍ଗମାନେ। ମୁଁ ସପୋର୍ଟ ପାଇଲେ ଆଗକୁ ମଧ୍ୟ ଯିବି। ଏଇ ଦେଖ ବ୍ରିଜ୍ର ତାର ଗୁଡ଼ାକ ସେମିତି ଉଡ଼ୁଛି। ଏ ତାର ଗୁଡ଼ାକ ଏପଟକୁ କ୍ୟାମେରା ବୁଲିକି ଅନ୍ଧାର ହେଇଗଲା ଏଇଠୁ ଲାଇଟ୍ ଅନ୍ଧାର ହେବ। ଦେଖନ୍ତୁ ଇଏ ଗୋଟେ ମ୍ୟାଜିକ୍ ଦେଖନ୍ତୁ ସାଙ୍ଗମାନେ। ଏଇ ଝୁଲା ପୋଲର ଆରମ୍ଭ ଏଇଠି ଆରମ୍ଭ ହେବ। ଭାଇ ଅନ୍ଧାର ହେଇଗଲା, ଏଠି ଗେଟ୍ ଅଛି।
फिर पुनर्बार मैजिक कीजिए मैजिक এইটা হচ্ছে ঝোলাপোলর ଶେଷ। ସାଙ୍ଗମାନେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି, ଏଥର ତ ଆମେ ଫେରି ଯାଉଛୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍ ମାନେ ଭୁଲିବେନି। ଆଉ ଏଥର ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି, ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଇ ସାଙ୍ଗମାନେ।